ସରି ସାଙ୍ଗମାନେ, ଆକ୍ଚୁଆଲି ମୁଁ ଯାଉନଥିଲି ହେଲା, ସାଙ୍ଗଟା ଆଜି ରୁମ୍ ଛାଡ଼ିଦେଲା ତ ରିଜନ୍ ଦେଇ ଦେଇଥିଲା। ହେଇଗଲାଣି ଗୋଟେ 2-3 ମାସ ପୂର୍ବରୁ। ତ ଯେହେତୁ ଜିନିଷପତ୍ର ତାର ଥିଲା ସବୁ ଆଜି ନେଇକି ଗଲେ, ତାକୁ ଛାଡ଼ିବା ପାଇଁ ଯାଇଥିଲି ନା, ତ ଛାଡ଼ି ଦେଇକି ଆସିଲି ଏବେ। ଟାଇମ୍ ମୋବାଇଲ ତ ବେଶୀ ଯାଇଛି, ଟାଇମ୍ ଏବେ 11:30 ହେଇଗଲାଣି। ମାନେ ନିଦ ବି ପ୍ରବଳ ଲାଗିଲାଣି ଆଉ ଥକା ବି ବହୁତ। ଆପଣମାନେ ତ ଜାଣିଥିବେ ଝିଅ ଛୁଆମାନେ ଯେଉଁଠି ବି ରହିବେ କିଛି ଦିନ ହଉ ପଛେ, କିନ୍ତୁ ରହିଲା ମାନେ ବହୁତ ସାରା ଜିନିଷ ରଖିଥାନ୍ତି। ମାନେ ଖଟଠୁ ଆରମ୍ଭ କରି ଚେୟାର ଟେବୁଲ୍ ସବୁ, ବାସନ କୁସନ ଏସବୁ ଜିନିଷ, ସବୁ ଜିନିଷ ମାନେ ଘରକୁ ନେଲା ବେଳେ ଭାବିଲା ବେଳେ ପୁରା ମୁଣ୍ଡ ଖରାପ। ପୁଣି ମୁଁ ଭାବୁଛି ମୋ ଜିନିଷପତ୍ର ମୁଁ କେମିତି ନେବି, ମୁଁ ସେଇ ଚିନ୍ତା କରୁଛି। ଆଉ ସେଠି ତ କିଛି ଭିଡ଼ିଓ ଫିଡ଼ିଓ ହେଇପାରିଲାନି, କାହିଁକି ନା ମାନେ କାମରେ ବ୍ୟସ୍ତ, ଟେକା ଟେକି କାମ। ପୁଣି ସେ ରହିଗଲା ପୁରା ଉପରେ, ଉପରୁ ମାନେ ବଡ଼ ବଡ଼ ଜିନିଷ ଯେଉଁ ତାର ଥିଲା, ମେସିନ୍ ଫେସିନ୍ ଖଟଠୁ ଆରମ୍ଭ କରି ମାନେ ସବୁ ପ୍ରକାର ଜିନିଷ ଥିଲା। ଯେହେତୁ ଏତେ ଉପରୁ ତଳକୁ ଓହ୍ଲେଇଲା ବେଳକୁ ମାନେ ମୋବାଇଲ କିଏ ଧରିବ, ଭିଡ଼ିଓ ଫିଡ଼ିଓ ସେଥିପାଇଁ କିଛି ବି କରିନି। ଆଉ ଯାହା ବି ହଉ ସବୁ ଜିନିଷ ତାର ସରିଲା। ମାନେ ଆସିକି 3-4 ଦିନ ହେଲାଣି ଜିନିଷ ପଠଉଛି ପଠଉଛି, ଯେତେ ପଠଉଲେ ବି ସରୁନି। ହେଲେ ଆପଣମାନେ ଭାବି ପାରୁଥିବେ କେତେ ସାରା ସାମାନ ଥିଲା। ଆଉ ଆଜି ଲାଷ୍ଟ ଥିଲା, ଯେତେ ଯାହା ହେଲେ ବି ତଥାପି ଆମେ ଧରିକି ନେଇପାରିନଥିଲୁ, ଅଟୋ କରିକି ନେଇଯାଇଥିଲୁ। ଆଉ ଟାଇମ୍ ବି ବହୁତ କମ୍ ଥିଲା ହେଲା, ତ ସେଥିପାଇଁ ଯାହା ବି ହଉ ସବୁ ସରିଲା। ସାଇକେଲ ଗୋଟେ ଅଛି, ସାଇକେଲ ତ ମୁଁ କାଲି ପାଖରୁ ଗିଫ୍ଟ ନେବି, ଆଉ ନହେଲେ ସବୁ ସାମାନ ସରିଗଲାଣି। ଆଉ ଏବେ ମୋ ପାଇଁ ମୋର ତ ମୋର ତାଠୁ ବି ଆହୁରି ଅଧିକ ସାମାନ, ମୁଁ କେମିତି ନେବି ମୁଁ ଜାଣିପାରୁନି। ଠିକ୍ ଅଛି ଚାଲନ୍ତୁ, ରାତି ତ ବହୁତ ହେଇଗଲାଣି, ଆଉ ରାତି ତ ବହୁତ ହେଇଗଲାଣି, ଥକା ବି ପ୍ରବଳ ଲାଗିଲାଣି। ପୁଣି କାଲି ଡ୍ୟୁଟି ଯିବା ପାଇଁ ପଡ଼ିବ। ଏବେ ଯାଉଛି ମୁଁ ଶୋଇପଡ଼ିବି ହେଲା, ତ ଆପଣମାନେ ବି ଶୋଇପଡ଼ନ୍ତୁ। ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ, ଶୁଭରାତ୍ରି।